हाय फ्रेंड्स, नमस्कार, जय जगन्नाथ। सो फ्रेंड्स, आज पुणी गोटे छोट फ्रेश भिड को वेलकम। भिडटी होगी आज रथजात्रा भिड, तो जहाँकि रथजात्रा जहाँकि आस आंदपुर आंदपुर रथजात्रा ये फेमस अच्छे से आम रथ टाणी को आसीचु आ प्रभु को दर्शन करूँ। दर्शन करने तीन सांग आम पलि तो चलते एवं रथ आड़े टे जा रथ टाणाटी करवा चल जा गुप्त भूमिका जगन्नाथ महाप्रभुंकर मंदिर चारिपड़े अनुसूत हुए अल्प किसी भक्त रखा सुख पाई तेणु जो चारि भूमिका हुए तापरे मोर सर्वश्रेष्ठ भूमिका श्री भूमिका हे भक्त तुम मत विष्णुमणि भाव शिवमणि भाव मत सूर्यमणि भाव माँ देवी अम्बिका जगेश्वरी माँ सुभद्रा स्वयं शत्रु एपटे चल बुले आस फ्रेंड्स, ये हूँ राधा कृष्ण मंदिर ये तो देखुं राम सीता लक्ष्मण आओ पाखर अच्छे हनुमान फ्रेंड्स मान को देखेद ये हूँ जगन्नाथ मंदिर चारि पार्श्वर दृश्य ये भोला शंकर पीठ ए बापरे पणस दौना पूरा तल सोइले अरे बाप ये पूरा बाबूला मटी तलु पूरा पूरा मटी तलु गोटे मटी तले लगी फ्रेंड्स देखुं पणस केमी गचर तो एमती कि पूरा मटी तलु अरे बाप रे एपटे भी पणस से स्कंद पुराण
ଗଣ୍ଡ ପୁରାଣରେ ପ୍ରଭୁ ଯେଉଁ ତାଙ୍କର ପୁନର୍ଜନ୍ମ ହେବାକୁ ପଡେ ନାହିଁ, ଭକ୍ତ ତାର ରହସ୍ୟ ବୁଝିପାରିଛି। ସେ କାଳ ବିଳମ୍ବ ରକରି ଖରା ବର୍ଷା ଦୁଃଖ ସୁଖ କୌଣସି ଜିନିଷକୁ ସେ ଠାକୁର କରେ ନା, ପ୍ରଭୁ ତାର ଯେଉଁଠି ବିଦ୍ୟମାନ ସେ ସେଇଠି ଆସି ଉପସ୍ଥିତ ହୁଏ। ଗୁଣ୍ଡିଚା ନାମ ତିନି ଥେ ଏବେ ରଥ ଦୌଡ଼ି ବାହାରି ଗଲାଣି, ଯାହାଫଳରେ କି ଏବେ ରଥ ଟଣାର ସବୁ ରେଡ଼ି ପ୍ରିପାରେସନ୍ ହୋଇଯିବ। ପୁରା ଗରମ ଗରମ ହେଇଛି, ହାତ ଲାଗିଲେ ମୋ ହାତ ପୋଡ଼ିଗଲା। ତୋ ଫ୍ରେଣ୍ଡ ସେଇ ଦେଖୁଛନ୍ତି ତ ବର୍ଷା ବି ଟିକେ ଟିକେ ହେଉଛି, ବର୍ଷା ବି ଟିକେ ଟିକେ ହେଉଛି। ତ ବର୍ଷା ହେଲା ବୋଲି ଆଉ ବୁଲାବୁଲି ବନ୍ଦ କରିଦେବ ନା, ବ୍ଲଗ୍ଟା ଆଜି ବନ୍ଦ କରିଦେବ, ଏଭଳିଆ ସୁଯୋଗ ଆଉ କେବେ ଆସିବନି। ଆଉ ହୁଏତ ଆଉ ଦୁଇ ଘଣ୍ଟା ପରେ ବି ସେ ସୁଯୋଗ ଆସିବନି। ତ ବର୍ଷା ହଉ ଯାହା ହଉ ତ ବ୍ଲଗ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ ଟାଣିବେ ବୋଲି ଏ ବର୍ଷା ବି ଭକ୍ତମାନେ ମାନୁନାହାନ୍ତି। ସେଠି ତ ସବୁ ପ୍ରକାର ଛୋଟ ଛୁଆଙ୍କ ପାଇଁ ଖେଳନା, ସେଠି ବର୍ଷା ପାଇଁ ଭଲ ଛତା ମାଡ଼ ଚାଲିଛି ନୁହେଁ। ଇଏ ତ ସବୁ ପ୍ରକାର ଜିନିଷ ଅଛି, ମିଲ୍ ରେଡ଼ି।
ଭାବିଲେ ସାଧା ମିଲ୍ ଖାଇବ। ଫ୍ରେଣ୍ଡସ୍, ଆମେ ଏବେ ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ଚାହା ଦୋକାନ ଆସି ଠିଆ ହୋଇଛି। କ'ଣ କରିବା, ବର୍ଷାରୁ ଭିଜିବା ପାଇଁକା ଗୋଟେ ଚାହା ଦୋକାନ ଆସି ଆମେ ଠିଆ ହେଇଛୁ ଆଉ।
ଆଉ ଫ୍ରେଣ୍ଡସ୍, ବର୍ଷା ଯୋଗୁଁ ବେଶୀ ବି ଲେଟ୍ ରହିପାରିଲୁ ଯେ ଯାହାଫଳରେ କି ଆମେ ପଳାଇ ଯାଉଛୁ ଏବେ ଘରକୁ। ତ ଇଏ ଦେଖୁଛନ୍ତି ଆମେ ଆସି ପହଞ୍ଚିଯାଇଛୁ ଏବେ ବାଇକ୍ ଷ୍ଟାଣ୍ଡ। ତ ଏ ବାଇକ୍ ଷ୍ଟାଣ୍ଡରେ ଦେଖୁଛନ୍ତି ତାଙ୍କ ଆମର ବାଇକ୍ ବାହାର କରୁଛନ୍ତି। ତ ବାଇକ୍ ଷ୍ଟାଣ୍ଡ ଏବେ ବାଇକ୍ ବାହାର କରିକି ଯିବା, ଯାଇକି ବର୍ଷା ହେଉଛି ତ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ, ନହେଲେ ବାଟରେ ବର୍ଷା ହେଲେ ପୁଣି ହଇରାଣ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ଭୁଲିବେନି।